ଏପଟେ ଦେଖନ୍ତୁ, ପୁରା ଦେଶୀ ଚିକେନଟା ହେଇ ଆସିଲାଣି, ପୁରା ଫୁଟିଲାଣି। ଦେଶୀ ଚିକେନଟା କଷା ଟାଇପ୍ର ହେଇଗଲାଣି। ଆଉ ହେଇଥିଲା ଆମର କଙ୍କଡ଼ା। କଙ୍କଡ଼ା ପରେ ହେଇଥିଲା ମଟନ୍। ମଟନ୍ କିଣା ହେଇକି ଆସିଥିଲା ବାହାରୁ। ଜୟ ଜଗନ୍ନାଥ। ଆଜି ହେଉଛି ଆମିଷର ପର୍ବ ଛାଡ଼ଖାଇ। ତ ଛାଡ଼ଖାଇ ପାଇଁ ଆମ ଘରୁ ଆସିଯାଇଛି ଦେଶୀ କୁକୁଡ଼ା। ମୟୂରଭଞ୍ଜରୁ ଆସିଛି ଦେଶୀ କୁକୁଡ଼ା। ତ ଆଜି ଛାଡ଼ଖାଇରେ ହବ ଦେଶୀ କୁକୁଡ଼ା। ଦେଖନ୍ତୁ, ଦେଶୀ କୁକୁଡ଼ାଟାକୁ ଦେଖନ୍ତୁ। ଏ ପୁରା ଦେଶୀ ଗଞ୍ଜାଟା ଆସିଛି ପୁରା। ଏଇ ଆଜି ୟାକୁ କଟା ହବ। ଦେଶୀ ଗଞ୍ଜାଟା, ପୁରା ଦେଶୀ ଗଞ୍ଜା, ମୟୂରଭଞ୍ଜ ଦେଶୀ ଗଞ୍ଜା। ଆମର ଦେଶୀ କୁକୁଡ଼ା ପୁରା ରେଡି, ହବ ରୋଷେଇ। ତ ପ୍ରଥମେ ଆମେ ଦେଶୀ କୁକୁଡ଼ାଟା ପୁରା କଟାକଟି କରିଦେଲୁ। କଟାକଟି କରିସାରିଲା ପରେ ପ୍ରଥମେ ତେଲ ବସେଇ ଆଳୁ ଭାଜିଲୁ। ମାନେ ଗୋଟେ ଜିନିଷ ହେଉଛି, ଗୋଟେ ଆମେ ତ ସବୁବେଳେ ପ୍ରାୟ ବ୍ରଏଲର୍ କୁକୁଡ଼ା ଯେଉଁଟା ବାହାରେ ମିଳୁଛି, ସେଇଟା ଖାଇଥାଉ। କିନ୍ତୁ ଦେଶୀ କୁକୁଡ଼ାଟା ହେଲେ ଭାଇ, ତା'ର ଗୋଟେ ଦେଶୀ କୁକୁଡ଼ାର ସ୍ୱାଦଟା ଗୋଟେ ଅଲଗା ଥାଏ। ମାନେ ଦେଶୀ କୁକୁଡ଼ାର ଝୋଳଟା ଆକ୍ଚୁଆଲି ବହୁତ ହି ଭଲ ଲାଗେ। ଆଉ ତାପରେ ଦେଶୀ କୁକୁଡ଼ାଟା ସବୁବେଳେ ମିଳିନଥାଏ। ତ ଦେଶୀ କୁକୁଡ଼ା ଟିକେ ଖାଇବାକୁ ଏଇ ଆସିଛି ଆଜି ଛାଡ଼ ଖାଇ। ଆଜି ଗୋଟେ ବାହାନା ମିଳିଗଲା ଗୋଟେ ଦେଶୀ କୁକୁଡ଼ା ଖାଇବାକୁ। ତ ତାପରେ ଆମର ପିଆଜ କୁ ଭାଜି ଦେଲା ପରେ ତା ଦେହରେ ଲଙ୍କା ଗୁଣ୍ଡ ପକେଇକି, ତାପରେ ଆମର ଯେଉଁ ଯାହା ସବୁ ଜିନିଷ ଅଛି ଚିକେନରେ ପଡ଼େ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଆଉ ତାପରେ ଗରମ ମସଲା, ଚିକେନ ମସଲା, ଟମାଟର କାଟି ପକେଇଛୁ, ତାପରେ ଅଦା ରସୁଣ ପେଷ୍ଟ, ଗୋଟେ ଜିନିଷ ସବୁ ପକେଇକି ରେଡ଼ି କରିଦେଲୁ। ରେଡ଼ି କରିସାରିଲା ପରେ ତାପରେ ନେକ୍ସଟ ପାଳି ଆସିଲା, ଯେଉଁଟା ଆମେ ଚିକେନକୁ ପକେଇବାକୁ ଯାଉଛୁ। ଚିକେନଟା ଆକ୍ଚୁଆଲି ଦେଶୀ ଚିକେନଟା ଟିକେ ମାନେ ଯାହା ବି ହେଲେ ଅଧିକ ଟିକେ ସିଝିବ। ସେଥିପାଇଁ ତାକୁ ପ୍ରେସର କୁକର୍ର କରାଯିବ, ନହେଲେ ସିଝିବ ନାହିଁ ଟୋଟାଲି। ତ ଦେଶୀ କୁକୁଡ଼ା ଯେଉଁଟା ଚିକେନଟା ପକେଇ ସାରିଲା ପରେ ତାକୁ ଭଲସେ ଭଲ ଭାବରେ ଟିକେ, ମାନେ ବ୍ରଏଲର୍ଟା ତାର କ'ଣ ମାଂସଟା ଅଧିକ, କିନ୍ତୁ ଦେଶୀ ଚିକେନର ପୁରା ତା ସ୍କିନ୍ ସହ ଯେଉଁଟା ପକେଇଲେ ସେଇଟା ଭଲ ଲାଗେ। ଦେଶୀ କୁକୁଡ଼ାର ସ୍କିନ୍ଟା ଆକ୍ଚୁଆଲି ସ୍କିନ୍ ସାଙ୍ଗରେ ଖାଇଲେ ଭଲ ଲାଗିବ। ନହେଲେ ଏମିତି ଚିକେନ୍ ଗୁଡ଼ାକୁ ଯେମିତି ସ୍କିନଲେସ୍ ଗୁଡ଼ା ଖାଇଲେ ଯେମିତି ଲାଗେ, କିନ୍ତୁ ଦେଶୀ କୁକୁଡ଼ାଟାକୁ ସ୍କିନ୍ ସହ ଖାଇଲେ ଭଲ ଲାଗିବ। ଚିକେନଟାକୁ ଯାହା ବି ହେଲେ ଘଣ୍ଟେ ବସେଇବାକୁ ଦିଆଗଲା ପ୍ରେସର କୁକରରେ। ପ୍ରେସର ପରେ କଲର୍ଟା ଟିକେ ହେଇନି। ଏମିତି ଚାଲିଛି କଷା। ଓହୋ, ଦେଖନ୍ତୁ ଏଇ ପିସ୍ ଗୁଡ଼ା ଦେଖନ୍ତୁ। ପୁରା ଦେଶୀ କୁକୁଡ଼ାର ଏଇ ପିସ୍ଟା, ଏଇ ପିସ୍ ପୁରା ମୟୂରଭଞ୍ଜିଆ ଦେଶୀ କୁକୁଡ଼ା। ଭାରି ଇଚ୍ଛା ଅଛି ଟିକେ ମାଂସ ଖାଇବାକୁ। ତ ଆଜି ମୁଢ଼ି ମାଂସ ଖାଇବା, ଭାତ ସାଙ୍ଗରେ ଖାଇବା ଝୋଳ ଲଗେଇ, ତାପରେ ମୁଢ଼ି ମାଂସ ଖାଇବା। ଆପଣ ଯେତେବେଳେ ଦେଶୀ କୁକୁଡ଼ା ବି ଖାଇବେ, ଦେଶୀ କୁକୁଡ଼ାର ଗଞ୍ଜାଟା ଖାଇବେ। ଗଞ୍ଜାଟା ଆକ୍ଚୁଆଲି ବହୁତ ଟେଷ୍ଟ ଥାଏ। ଦେଶୀ କୁକୁଡ଼ା ଗୁଡ଼ା ଯେଉଁଟା ଅଣ୍ଡା ଦେଇକି ସେମାନେ ତାଙ୍କର ଅବସ୍ଥା ନଥାଏ, କିନ୍ତୁ ଆମର ଗଞ୍ଜାଟା ତା'ର ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ଥାଏ। ଦେଖନ୍ତୁ, ଆମର ଅଲରେଡ଼ି ଚିକେନ୍ ହେଇ ଆସିଲାଣି ଆଉ ବଢ଼ିଆ ମାନେ ସୁନ୍ଦର ବାସ୍ନା ଆସୁଛି। ସେପଟ ସାଇଡ଼୍ରେ ମୁଁ ବସେଇ ଦେଇଛି ଆମର ଗରମ ପାଣି। ମାନେ ହେଲା ମାନେ ଏପଟେ ଏଇଟା କଷା ହେଲା ମାନେ ସେଇଟା ଗରମ ପାଣି ଢାଳିକି ତା'ର ଗୋଟେ ଝୋଳଟା ଗୋଟେ କରିବି। ତ ଫାଇନାଲି ଆମର ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା। ଇଏ ଦେଖନ୍ତୁ, ଏପଟେ କଙ୍କଡ଼ା ରହିଛି, ତାପରେ ସେପଟେ ଆସିକି ପହଞ୍ଚିଗଲା ଆମର ଦେଶୀ ଚିକେନ୍। ଦେଶୀ କୁକୁଡ଼ାର ଦେଖନ୍ତୁ ମାନେ କଲର୍ ଆଉ ତା ସହ ଝୋଳଟା। ମୁଁ କରିଛି, ଫାର୍ଷ୍ଟ ଟାଇମ୍ କରିଛି ଗୋଟେ ଦେଶୀ କୁକୁଡ଼ା। କେମିତି କ'ଣ ଲାଗୁଛି ଟେଷ୍ଟ କରିକି ଦେଖିବା। ବାସ୍ନା ତ ଭଲ ହେଉଥିଲା। ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ ସତରେ ଆକ୍ଚୁଆଲି ଚିକେନର ଟେଷ୍ଟ କେମିତି ଆସୁଛି। ଆଜି ଟିକେ ଇଚ୍ଛା ଥିଲା ବାହାରେ ଯାଇକି ଖାଇବାକୁ, କିନ୍ତୁ ଯେହେତୁ ଆଜି ଛାଡ଼ଖାଇଟା ଥିଲା, ଟିକେ ଭଲ କିନା ଖାଇଥାନ୍ତୁ ବାହାରେ ଯାଇକି। ବାହାରେ ଯାଇ ପେଟ ଖରାପ କରିବା ଅପେକ୍ଷା ଘରେ ସଜେସନ୍ ଦେଲେ ଯେ ଘରେ କରିକି ଖାଅ, ବାହାରେ ତ ସବୁବେଳେ ଖାଉଛ, ଘରେ କେବେ ଖାଇବ? ତ ଫାଇନାଲି ଆମର ବାଢ଼ି ଦିଆଗଲା। ଏପଟେ ଦେଖନ୍ତୁ କଙ୍କଡ଼ା, ଏପଟେ ଅଛି ଦେଶୀ ଚିକେନ୍। ମାନେ ଦେଶୀ ଚିକେନର ଯେଉଁଟା ଫାଷ୍ଟ ବାଇଟ୍ ନେଲି, ସତରେ ମାନେ ତାର ଟେଷ୍ଟଟା ପୁରା ବହୁତ ହିଁ ବଢ଼ିଆ ଥିଲା। ମାନେ ବ୍ରଏଲର ଅପେକ୍ଷା ଦେଶୀ କୁକୁଡ଼ାର ଯେଉଁ ସ୍ୱାଦଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ଯିଏ ବି ଦେଶୀ କୁକୁଡ଼ା ଖାଇଥିବେ, ଜାଣିଥିବେ ଦେଶୀ କୁକୁଡ଼ାର ଖାଇବାର ମଜା। ଭାଇ, ଦେଶୀ ଦେଶୀ ମାନିଗଲି। ତାପରେ ଭାତ ସାଙ୍ଗରେ ଖାଇଲି, ଆଉ କିଛି ସମୟ ଗଲା ପରେ ମୁଢ଼ି ସାଙ୍ଗରେ ବି ଖାଇଥିଲି। ସତରେ ଭାଇ, ମୁଢ଼ି ମାଂସ, ମୁଢ଼ି ମାଂସ ଯେଉଁ ବାରିପଦାର ଫେମସ୍ ଯେଉଁଟା ମୁଢ଼ି ମାଂସ, ତାର ଭାଇ ଟେଷ୍ଟ ଭାଇ ଅଲଗା ପ୍ରକାର। ତାପରେ ଆମେ ଖାଇଥିଲୁ କଙ୍କଡ଼ା। କଙ୍କଡ଼ାଟା ବି ଠିକ୍ ଥିଲା, କିନ୍ତୁ କଙ୍କଡ଼ାଟା ଠିକ୍ ସେ ଛଡ଼େଇ ନଥିଲେ ସେ, ମାନେ ସବୁ ଯାକ ତାର ଗୋଡ଼ ଦେଖାଯାଉଛି। ବର୍ଷ ଛାଡ଼ଖାଇଟା ଗୁରୁବାରରେ ପଡ଼ୁଥିଲା, ତ ଆମେ ଶୁକ୍ରବାର ଦିନ, ଏଇଟା ସେକେଣ୍ଡ ଛାଡ଼ଖାଇ ଯେଉଁଟା, ଶୁକ୍ରବାର ଦିନ ଏଇଟା କରିଥିଲୁ। ତ ଗୁରୁବାର ଖାଇ ହେବନି ବୋଲି ସେକେଣ୍ଡ ଶୁକ୍ରବାର ଦିନ ଏଇଟା କରିଥିଲୁ। ଆପଣମାନେ ଛାଡ଼ଖାଇରେ କ'ଣ କ'ଣ ଖାଇଲେ ଏ ବର୍ଷ, କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। ନେକ୍ସଟ ଆପଣଙ୍କୁ କେଉଁ ଭିଡ଼ିଓ ଆମର ଦେଖିବାକୁ ଭଲ ଲାଗୁଛି, ସେଇଟା କମେଣ୍ଟ କରି ନିଶ୍ଚୟ ଜଣାଇବେ।